ଚନ୍ଦ୍ର ଏକ ରୂପେଲି କିରଣ ପ୍ରଦାନ କରନ୍ତି ଏହି ସମଗ୍ର ସୃଷ୍ଟିକୁ। ଏହାଦ୍ୱାରା ଜୀବଜଗତର ମଙ୍ଗଳ ବିଧାନ କରନ୍ତି। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ପ୍ରଚଣ୍ଡ ରଶ୍ମିରେ ଏହି ପୃଥିବୀ ଅତି ଉତ୍ତପ୍ତ ହୋଇଯାଏ। ଏହାକୁ ଥଣ୍ଡା କରିବା ପାଇଁ ସନ୍ଧ୍ୟାରେ ଠୁ ପୁନଃ ସକାଳ ପର୍ଯ୍ୟନ୍ତ ଚନ୍ଦ୍ର ନିଜର ଥଣ୍ଡା ଏବଂ ରୂପେଲି କିରଣ ଏବଂ ଶୀତଳତା ପ୍ରଦାନ କରି ଏହି ଧରାଧାମକୁ ସୁଶୀତଳ କରନ୍ତି। ହିନ୍ଦୁ ଶାସ୍ତ୍ରମାନଙ୍କରେ ଚନ୍ଦ୍ରଙ୍କୁ ଏକ ଦେବତା ରୂପରେ ପୂଜା କରାଯାଏ, କାରଣ ସେ ଦେବାଧିଦେବ ମହାଦେବଙ୍କର ଶିରରେ ମୁକୁଟ ସଦୃଶ ଦ୍ୱିତୀୟ ଚନ୍ଦ୍ର ରୂପରେ ବିରାଜମାନ କରିଥାନ୍ତି। ସେ ପୂର୍ଣ୍ଣିମା ଦିନ ପୂର୍ଣ୍ଣ ରୂପକୁ ପ୍ରକାଶ କରନ୍ତି। ଏତଦ୍ୱାରା ତାଙ୍କର ସେହି ତାରା ମଧ୍ୟରେ ଏକ ସୁବର୍ଣ୍ଣମୟ ବା ଏକ ରୂପଲି କିରଣକୁ ପ୍ରଦାନ କରୁଥିବା ଏକ ସୁନ୍ଦର ରୂପକୁ ପରିଦର୍ଶନ କରାନ୍ତି। ସେହି ଚନ୍ଦ୍ର ଆମ ପାଇଁ ଏକ ଅତୁଳନୀୟ ଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଏହି ସୁନ୍ଦର ସୃଷ୍ଟିକୁ ନିର୍ମାଣ କଲାବେଳେ ଏଥିରେ କୌଣସି ତ୍ରୁଟି ବା ଗୁଣ ରଖିନାହାନ୍ତି। ଏଥିରେ କେବଳ ସୁନ୍ଦରତା ହିଁ ସୁନ୍ଦରତା। ଆପଣମାନେ ଏହାକୁ ଦେଖିପାରିଲେ ଏହା ଅତ୍ୟନ୍ତ ସୁନ୍ଦର ଦେଖାଯିବ। ଆସନ୍ତୁ ଆମ୍ଭେମାନେ ଏହି ସୃଷ୍ଟିକୁ ଉପଭୋଗ କରିବା ଏବଂ ଏକ ସ୍ୱରରେ କୁହନ୍ତୁ ଜୟ ଜଗନ୍ନାଥ।